କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ଅନେକ ଅନେକ ସ୍ୱାଗତ। ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜିର ଅତି ପ୍ରିୟ କାର୍ଯ୍ୟକ୍ରମ, ଆଜିର ପଞ୍ଚାଙ୍ଗ। ଏହି ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନଙ୍କର ଶରୀର ସୁସ୍ଥ ରହୁ, ଭଗବାନ ଆପଣଙ୍କର ପରିବାରକୁ ଆନନ୍ଦରେ ରଖିଥାନ୍ତୁ। ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଦିନ 2ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦ୍ୱିତୀୟା ତିଥି ଆସିବେ। କିନ୍ତୁ ଆଜି ଦେଖିବେ, ଯେଉଁମାନେ ଯେଉଁ ମା ମାନେ ତାଙ୍କର ସନ୍ତାନମାନଙ୍କ ପାଇଁ ଥଣ୍ଡା ରୋଗ ଭଲ ପାଇଁ ଯେଉଁ ଦ୍ୱିତୀୟା ଚାନ୍ଦ ପୂଜା କରନ୍ତି, ଆଜି ସେମାନେ ଦ୍ୱିତୀୟା ଚନ୍ଦ୍ର ପୂଜା କରିବେ ଏବଂ ଉପବାସ ମଧ୍ୟ ଆଜି କରିପାରିବେ। ଆଜିର ତାରିଖ 18/4/2026 ମସିହା। ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 28 ମିନିଟ୍ 4 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 4 ମିନିଟ୍ 9 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଯଦି ଆମେ ଦର୍ଶନ କରିବା, କାରଣ ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଲା, ସନ୍ଧ୍ୟାରୁ ରାତି 7ଟା 8 ମିନିଟ୍ ମଧ୍ୟରେ ପଶ୍ଚିମ ଆକାଶରେ ଆଜି ଆମେମାନେ ଚନ୍ଦ୍ରକୁ ଦେଖିପାରିବା। ଆଜିର ନକ୍ଷତ୍ର ରହୁଛନ୍ତି ଅଶ୍ୱିନୀ ନକ୍ଷତ୍ର, ଦିନ 9ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆଜି ଆସିବେ। ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମେଷ ରାଶି ରହିବ। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହୁଛି। ଆଜିର ଘାତ ଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଯେଉଁ ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ଦିନ 2ଟା 11 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 2ଟା 11 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦିନ 2ଟା 11 ମିନିଟ୍ ଭିତରେ ଶନିବାର ମଧ୍ୟ ରହିଲା, ଦିନ 2ଟା 11 ମିନିଟ୍ ପରେ ଶନିବାର ବି ରହୁଛି। ତା ଭିତରେ ଆପଣ ଅନୁଭବ କରିବେ, ଦ୍ୱିତୀୟା ତିଥି ମଧ୍ୟ ଆଜି ଦିନ 2ଟା 11 ମିନିଟ୍ ପରେ ଆସୁଛି। ତେଣୁ ଆଜି ନକ୍ଷତ୍ରର ଦୋଷ, ବାର ଦୋଷ ଦୁଇଟା ଯାକ ଆଜି ଲାଗିବ। ଆଜିର ଶ୍ରାଦ୍ଧ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 2ଟା 11 ମିନିଟ୍ ପର୍ଯ୍ୟନ୍ତ ପାଣି କଖାରୁ ଖାଇବା ପାଇଁ ନିଷେଧ କରାଯାଇଛି। 2ଟା 11 ମିନିଟ୍ ପରେ ଭେଜି ବାଇଗଣ ଖାଇବା ପାଇଁ ମନା କରାଯିବା ସହ ମସୁର ଡାଲି ଖାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁ କାଳ ଦିନ 8ଟା 34ରୁ 10ଟା 9 ମିନିଟ୍। କାଳବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 58 ମିନିଟ୍ ଭିତରେ କାଳବେଳା ରହୁଛି। ଆହୁରି ଦେଖିବା, ଅପରାହ୍ନ 4ଟା 31ରୁ ସନ୍ଧ୍ୟା 6ଟା 7 ମିନିଟ୍ ଭିତରେ ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଇଏ ହେଉଛି ଅଶୁଭ ସମୟ। ରାହୁ କାଳ, କାଳବେଳା ଦୁଇଟା ଯାକ ଆଜ୍ଞା ଅଶୁଭ ସମୟ। ଅଶୁଭ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାମ କରିବା ପାଇଁ ଅମୃତ ବେଳା ଆବଶ୍ୟକ ରହୁଛି। ଅମୃତ ବେଳା ରହିଛି ଦିନ 10ଟା 10ରୁ 12ଟା 10 ମିନିଟ୍ ଭିତରେ ଅମୃତ ବେଳା ରହୁଛି। ତାପରେ ମଧ୍ୟାହ୍ନ 3ଟା 34ରୁ 4ଟା 30 ମିନିଟ୍ ଭିତରେ ଆଜି ମଧ୍ୟ ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ଆଜିର ଦିନରେ ମାହେନ୍ଦ୍ର ବେଳା ଜମାରୁ ଆଜି ନାହିଁ। ତେଣୁ ଆମେମାନେ ଯେହେତୁ ଆଜି କିଛି ଶୁଭ କାମ ଯଦି କରିବା ପାଇଁ ଚାହୁଁଛେ, କାରଣ ଶୁକ୍ଳପକ୍ଷ ଆସିଗଲା, ବୈଶାଖ ମାସ ପ୍ରତିପଦା ରହୁଛି, ଦ୍ୱିତୀୟାର ଚନ୍ଦ୍ର ପୂଜା ଉପବାସ ରହୁଛି, ଯଦି ବି ଆମେ କିଛି ଗୃହରେ କିଛି ଶୁଭ କାର୍ଯ୍ୟ କରୁଛେ କି ପୂଜାପୂଜିର ଆୟୋଜନ କରୁଛେ, ରାହୁକାଳ କିମ୍ବା କାଳବେଳା ଚାଲିଥିବା ପୂର୍ବରୁ ଆପଣମାନେ ଗୋଟେ ଘରେ ଦୀପ ଲଗେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ, କୌଣସି କାର୍ଯ୍ୟରେ ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଶୁକ୍ଳପକ୍ଷ ଆସିଗଲା, ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବ୍ୟବସାୟରେ ଲାଭ ମଧ୍ୟ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ରହିବ। କିଛି ଅର୍ଥ ପ୍ରାପ୍ତିର ବି ଯୋଗ ଆଜି ରହୁଛି। ଘରକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରସ୍ଥାନ ଯାତ୍ରାରେ ଆଜି ବହୁତ ଖୁସି ମଧ୍ୟ ଅନୁଭବ କରିବେ। ମାତ୍ର ଘାତବାର ଆଜି ଆପଣଙ୍କୁ ରହୁଛି, ଜନ୍ମଚନ୍ଦ୍ରକୁ ଘାତବାର, ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତଥାପି ଆପଣମାନେ ଯାନବାହନରେ ସତର୍କତା ଟିକେ ରୁହନ୍ତୁ। କିଛି ନା କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କର ରହିବ। ମାନସିକ ଅବସାଦରୁ ମୁକ୍ତି ପାଇଁ ଆଜି ନାଇଁ, ଆଜି ମେଷ ରାଶିରେ ଆଜି ଘାତବାର ନାହିଁ, ବୃଷ ରାଶିରେ ଘାତବାର ଆଜି ରହୁଛି। କିନ୍ତୁ ଆଜି ଦେଖିବେ କେତେ ଗୁଡ଼ିଏ କାମ ଆଜି ଆପଣଙ୍କର ହେଇଯିବ। ବିଭିନ୍ନ ପ୍ରକାର ଉପାୟରେ ଅନୁଷ୍ଠାନରୁ ଆଜି ଲାଭ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବହୁତ ବଢ଼ିଆ ଆଜି ଆପଣଙ୍କର ରହିବ। କାରଣ ବିଗତ କିଛି ଦିନ ହେଲାଣି ମେଷରାଶିର ବ୍ୟକ୍ତିମାନେ ପରିଶ୍ରମ ବହୁତ କରୁଥିଲେ, ଲାଭ ଟିକେ କମ୍ ମିଳୁଥିଲା। ବର୍ତ୍ତମାନ ଦେଖିବେ ଆଜିର ଦିନରେ ବହୁତ ପ୍ରକାର, କାରଣ ଜନ୍ମ ଚନ୍ଦ୍ର ହେତୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାଟା ନିତ୍ୟାନ୍ତ ଗୋଟେ ବଢ଼ିଆ ଯୋଗ। ତେଣୁ ଭଗବାନ କରନ୍ତୁ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳୁ। ଯେଉଁ କିଛି ଦିନ ହେଲା ଶରୀର ଅସୁସ୍ଥ ରହୁଥିଲା, ଆଜି ଶରୀର ସୁସ୍ଥ ମଧ୍ୟ ରହିବେ। ତାପରେ ଆଜି କିଛି ବିବାଦ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ନିଜର ଲୋକମାନଙ୍କ ପାଖରେ ଆଜି ବହୁତ ଶ୍ରଦ୍ଧା, ସ୍ନେହ, ପ୍ରେମ ଆଜି ବହୁତ ଆଜି ଆପଣଙ୍କୁ ମିଳିବ। ମାଲିମକଦମାରେ ବିଜୟୀ ମଧ୍ୟ ରହିବେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ପିଲାମାନଙ୍କର କାର୍ଯ୍ୟ ହେତୁକୁ ଆଜି ବହୁତ ଖୁସି ବି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉପରକୁ ଉପରକୁ ଯିବା ପାଇଁ ଗୋଟେ ବାଟ ମଧ୍ୟ ଆଜି ବହୁତ ପରିଷ୍କାର ରହିବ। ତେଣୁ ଆଜିର ଦିନରେ ଆର୍ଦ୍ର ନକ୍ଷତ୍ର ବ୍ୟକ୍ତିମାନେ ବା ଭରଣୀ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ସକାଳୁ ସକାଳୁ ମନକୁ ଶାନ୍ତ ରଖିବା ପାଇଁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାନସିକ ଶାନ୍ତି ସହ ବିଭିନ୍ନ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ, ଘାତବାର ବି ଆଜି ଆପଣଙ୍କୁ ରହୁଛି। ଦେଖିବେ ଯେଉଁ କାମ ଗୁଡ଼ାକ ଆନନ୍ଦରେ ହେଇଯାଉଥିଲା, ଆଜି ସେ କାମଟା ହେବା ଟିକେ ବିଳମ୍ବ ଟିକେ ରହିବ। ଦୂରସ୍ଥାନକୁ ଯାତ୍ରାରେ ଲାଭ ଟିକେ କମ୍ ମିଳିବ। ବ୍ୟବସାୟରେ ଲାଭର ପରିମାଣ କମ୍ ରହିବ। ବହୁତ ଖର୍ଚ୍ଚ ଆଜି ରହିବ। କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ଯୋଜନାମାନ ପ୍ରସ୍ତୁତ କରୁଥିଲେ, ଯୋଜନାରୁ ଅଳ୍ପ ଲାଭ ଆଜ୍ଞା ମିଳିବ, ବିଶେଷ ଲାଭ ଆସିବ ନାହିଁ। ବା କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ଆସିବ ନାହିଁ। ଶତ୍ରୁମାନଙ୍କର ସମସ୍ୟା ଆଜି ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶରୀର ପ୍ରତି ଯେ ବହୁତ ଆପଣମାନେ ଯତ୍ନବାନ ଆଜି ରୁହନ୍ତୁ। ଦୂରସ୍ଥାନକୁ ଯାତ୍ରାରେ ବହୁତ ସତର୍କତା ଟିକେ ଆଜି ରୁହନ୍ତୁ। କୌଣସି ନା କୌଣସି ଗୋଟେ ଶୁଣା କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଆଜି ଟିକେ ମଧ୍ୟ ଦେଖା ଦେଇପାରେ। କୌଣସି ପ୍ରକାର ମାମଲାରେ ବି ଆଜି ଛନ୍ଦି ହେଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଦ୍ୱାଦଶ ଚନ୍ଦ୍ରକୁ ଘାତବାର ରହୁଛି। ବିଭିନ୍ନ ପ୍ରକାର କାମରେ ଆଜି ସତର୍କ ରୁହନ୍ତୁ ଏବଂ ସମୟକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି କେବେ ବି ନିଅନ୍ତୁ ନାହିଁ। ପରିବେଶ ପରିସ୍ଥିତିକୁ ଆଖିରେ ରଖି ଆପଣମାନେ ଆପଣଙ୍କର କାମ ଆଜ୍ଞା କରିଚାଲନ୍ତୁ। କାମରେ ବି ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ବି କେତେ କାମରେ ଆଜି ଆପଣଙ୍କୁ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ପରିବାର ଭିତରେ ଯେଉଁ ପର ଜଞ୍ଜାଳ ଗୋଟେ ବୃଦ୍ଧି ରହୁଥିଲା, ଆଜି ଜଞ୍ଜାଳରୁ କିଛି ମୁକ୍ତି ମଧ୍ୟ ରହିବେ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ସନ୍ତାନ ହେତୁକ ସମସ୍ୟା ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ଆଜି ମୁଣ୍ଡ ଟେକିପାରେ। ତେଣୁ ମୃଗଶିର ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତା ସହିତ ଶରୀର ମଧ୍ୟ ଆଜି ସୁସ୍ଥ ମଧ୍ୟ ରହିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶିରେ ତ ଆଜି ଏକାଦଶ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି ଦିନ ହେଲାଣି ଯେଉଁ କଥାରେ କିଛି ମନାନ୍ତର ରହୁଥିଲା, ଆଜି କଥା ଗୁଡ଼ା କେତେକାଂଶରେ ଆଜି ଆନନ୍ଦର ସହ ହେଇଯିବ। ଦିନଟି ଆଜି ବହୁତ ଭଲରେ ଆପଣଙ୍କର କଟିବ। ପାରିବାରିକ ଖୁସି ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ନୂତନ ଭୂ ସମ୍ପତ୍ତି କ୍ରୟ କରିବାର ମଧ୍ୟ ଯୋଗ ଆଜି ରହୁଛି। ଏବଂ କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ନେଇ ଆଜି ନିଷ୍ପତ୍ତିରେ ମଧ୍ୟ ଆଜି କିଛି ସଫଳତା ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଆରମ୍ଭ କରନ୍ତୁ, ଲାଭ ମିଳିବ। ପୁରାତନ ବ୍ୟବସାୟରେ ମଧ୍ୟ ଆଜି ବହୁତ ଲାଭଦାୟକ ଆଜି ରହିବ ଏବଂ ଖର୍ଚ୍ଚ ବି ଆଜି ରହୁଛି। କାରଣ ଯେଉଁ ଖର୍ଚ୍ଚ ରହିବ କିଛି ଶୁଭ କାର୍ଯ୍ୟ ହେତୁକ ଖର୍ଚ୍ଚ ମଧ୍ୟ ରହିପାରେ। ଦେବତାଙ୍କ କାର୍ଯ୍ୟରେ ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ମନ ଭିତରେ ଆସିବ। କୌଣସି ପ୍ରକାର ଆପଣମାନେ ଯାନବାହନ କିଣନ୍ତୁ, ଘର ଦ୍ୱାର କିଣନ୍ତୁ ବା ଯେକୌଣସି ଆପଣଙ୍କର ପ୍ରସାଧନ ସାମଗ୍ରୀ କିଣନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମ କେତେକାଂଶରେ ଆଜି ପୂର୍ଣ୍ଣତ ଫଳପ୍ରାପ୍ତି ରହିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ନଚେତ ଲାଲ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବା ସହିତ ଏ ଯେଉଁ ଅର୍ଥ ସମସ୍ୟା କିଛି ଆସୁଥିଲା, ଆଜି ଆର୍ଥିକ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବଢ଼ିଆ ଦିନଟି ବି ଆଜି ରହିବ। କେତେକାଂଶରେ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ଆଜି ତାଙ୍କର ମତ ଯେଉଁ ପ୍ରକାର ରହୁଥିଲା, ଆପଣଙ୍କ ପ୍ରତି ଖରାପ ବ୍ୟବହାର ଆସୁଥିଲା, ଦେଖିବେ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଅର୍ଥାତ୍ ଆଜି ଗୋଟେ ସୌଖ୍ୟପ୍ରଦ ଦିନଟି ଆଜି ଆପଣଙ୍କୁ ରହୁଛି। କିଛି ନୂତନ ବନ୍ଧୁଙ୍କର ଲାଭ ଆଜି ଆପଣ ମିଳିବ ବା କୌଣସି ପ୍ରକାର ଶୁଭ ଖବର ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ। ଦେବ କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ଟିକେ ରହିବ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ହେତୁକ ଗୋଟେ ଶୁଭ ଆଲୋଚନା ଆଜି ଆପଣଙ୍କର ଆସିପାରେ। ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ ଯଦି ଆପଣମାନେ ବି କାମ କରୁଛନ୍ତି, ଲାଭ ବି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ମଧ୍ୟ ରହିବେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ଆଜ୍ଞା ମିଳିବ। ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ, ତଥାପି ଆଜି ବହୁତ କାର୍ଯ୍ୟରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ମଧ୍ୟ ଆଜି ବହୁତ ଭଲ ଆଜି ରହୁଛି। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଟିକେ ଆଜି ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହୁଛି। ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, କିନ୍ତୁ ଘାତବାର ବି ଆଜି ରହୁଛି ନା। ନବମ ଚନ୍ଦ୍ର ଦେଖିବା ପାଇଁ ଗଲେ କିଛି ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିବେ। ଦୂରସ୍ଥାନକୁ ଯାତ୍ରାରେ ଆଜି ଏତେଟା ଲାଭଦାୟକ ଆସିବ ନାହିଁ, କିନ୍ତୁ ଶରୀର ପ୍ରତି ଯତ୍ନବାନ ଟିକେ ରହିବେ। ଶାରୀରିକ ଅସୁସ୍ଥତା ହେତୁ କିଛି ନା କିଛି କାର୍ଯ୍ୟ ଆଜି ବିଳମ୍ବିତ ରହିବ। ଅର୍ଥ ସମସ୍ୟା ଆଜି ଟିକେ ଦେଖା ଦେଇପାରେ, ମାତ୍ର କିଛି ନୂତନ କାର୍ଯ୍ୟରେ ଆଜି ଖୁସି ମଧ୍ୟ ମିଳିବ। ଯେଉଁ ବିବାଦିତ ଆପଣ ହେଇପଡ଼ୁଥିଲା ଯେ ବିବାଦ ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ତେଣୁ ଗୋଟେ କଥା ଆଜ୍ଞା ନାହିଁ, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ନିଜର କାର୍ଯ୍ୟ ବା ନିଜର ଓଜନ ଆଜି ନିଜେ ଆପଣମାନେ ରକ୍ଷା କରନ୍ତୁ। କାହାରି ସହିତ କୌଣସି ପ୍ରକାର ଆଜି ପାଟିତୁଣ୍ଡ କରନ୍ତୁ ନାହିଁ, କ୍ରୋଧ ମଧ୍ୟ କରନ୍ତୁ ନାହିଁ। ହସି ହସି ନିଜ ପରିବାର ସହିତ ଅତ୍ୟଧିକ ଆଜି ଆନନ୍ଦର ସହ ଚଳନ୍ତୁ। ଦେଖିବେ ଆଜି ଦାମ୍ପତ୍ୟ ଖୁସି ମିଳିବ ବା କୌଣସି ପ୍ରକାର ମାମଲାରେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ଆଜି ମାମଲା ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ତେଣୁ ଆଜି ବହୁତ ଶରୀର ପ୍ରତି ଯତ୍ନବାନ ଟିକେ ରୁହନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବିଶେଷ ଭାବରେ ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର କ୍ଷେତ୍ରରୁ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ବହୁତ ଆଜି ଚିନ୍ତିତ ରହିବାର ଆଜି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ସମସ୍ୟା ଆସୁଛି, ତାକୁ ସମାଧାନ କରିବାରେ ବି ସେମାନେ ଆଜି ବହୁତ ବିଫଳତା ତାଙ୍କୁ ଆଜି ରହିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଘାତବାର ରହୁଛି, ଦେଖି ଚାହିଁକି ଯାତ୍ରା ଆଜି କରନ୍ତୁ। ଗାଡ଼ି ମଟର ମାନେ ବହୁତ ସାବଧାନତା ସହ ରହିବା ସହ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆଜି ଆପଣଙ୍କ ଅଷ୍ଟମ ଚନ୍ଦ୍ର ଭୋଗ, ତଥାପି ଆଜି ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି। ଅଷ୍ଟମ ଚନ୍ଦ୍ର ଦେଖିବା ପାଇଁ ଗଲେ ଶରୀର ପ୍ରତି ବହୁତ ଯତ୍ନବାନ ରହିବା ସହିତ ଗାଡ଼ି ମଟର ଚାଳନାରେ ବହୁତ ସାବଧାନତା ଟିକେ ରୁହନ୍ତୁ। ହେଉଥିବା କାମ ବିଳମ୍ବ ଟିକେ ହେବ। ଆଶା କରିଥିବା କାର୍ଯ୍ୟ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ଯାହାକୁ ଯେ ଆପଣ କହିଦେଉଥିଲେ କିଛି କାର୍ଯ୍ୟ କାମଟା ଆଜ୍ଞା ହେଇଯାଉଥିଲା, ଆଜି ଦେଖିବେ ସେ କାମଟା ହେବାଟା ଟିକେ ଆଜି ବିଳମ୍ବିତ ଟିକେ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆଜି ଅତ୍ୟଧିକ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମାନେ ଦେଖିବେ ଖାଦ୍ୟ ଧୁଆ ହେଇଥିବ, ଖାଦ୍ୟ ଖାଇବାରେ ବି ଆଜି ଆପଣ ବିଫଳତା ଆପଣଙ୍କୁ ମିଳିବ। ଆଉ ଯେଉଁ ପ୍ରକାର ଆଶା, ଗୋଟେ ବଡ଼ ଆଶା କରିଥିଲେ, ଆଜି ଆଶା ପୂର୍ଣ୍ଣ ହେବା ଟିକେ ଆଜି କମ୍ ରହୁଛି। କାରଣ ଅଷ୍ଟମ ଚନ୍ଦ୍ର ଏବଂ ଘାତବାର ଦୁଇଟା ଜାଗା ଆଜି ଆପଣଙ୍କର ଫଳ ଭୋଗ ହେଉଥିବା ହେତୁ ପ୍ରତ୍ୟେକ କାମକୁ ଆଜି ମାନେ ଦେଖି ଚାହିଁକି ଆଜି କାମ କରନ୍ତୁ। କୁଆଡ଼େ ବାହାରକୁ ଯାଉଛନ୍ତି, ସତର୍କତାର ସହ ଆଜି ବାହାରକୁ ଯାଆନ୍ତୁ। କାହାକୁ କିଛି ଦବା ନେବା ଆଜି କରୁଛନ୍ତି, ବହୁତ ଚିନ୍ତା କରି ଦବା ନେବା ଆଜି ମଧ୍ୟ କରନ୍ତୁ। କର୍ମକ୍ଷେତ୍ର ଉପରେ ଏତେଟା ଆପଣଙ୍କୁ ପ୍ରଶଂସା ଆସିବ ନାହିଁ। ତେଣୁ ଦେଖିବା ପାଇଁ ଗଲେ ବି ସମ୍ପତ୍ତି ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବନ୍ଧୁମାନଙ୍କର ବିରୋଧ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ଆସିବ। ତେଣୁ ଆଜି ଆପଣମାନେ ଟିକେ ଚୁପ୍ ରୁହନ୍ତୁ। ସମୟଟି ଯେତେବେଳେ ଅନୁକୂଳ ଆଜ୍ଞା ପଳେଇ ଆସିବ ନା, ଶତ୍ରୁମାନେ ଆପଣଙ୍କର ପାଦ ଧରିବେ। ତେଣୁ ଆଜି ଶତ୍ରୁ ସମସ୍ୟା ଆଜି ମଧ୍ୟ ଟିକେ ଦେଖା ଦେଇପାରେ। ସନ୍ତାନମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ସମସ୍ୟା ଦୂର କରିବାରେ ଆଜି ସକ୍ଷମ ଆପଣ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏତେଟା ତାଙ୍କୁ ଉନ୍ନତି ଆସିବ ନାହିଁ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 30ରୁ 40% ମାତ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ଶତ୍ରୁମାନଙ୍କର ସମସ୍ୟା ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। ଆପଣଙ୍କୁ ଆଜି ସପ୍ତମ ଚନ୍ଦ୍ର ମଧ୍ୟ ରହୁଛି। କେତେ ଗୁଡ଼ିଏ କାମ ଆଜ୍ଞା ଆପଣଙ୍କର ଆଜି ହେଇଯିବ। କୁଆଡ଼େ ବି ଆଜି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ଆଜି ରହୁଛି। ଶୁଭ ଖବର ହେତୁ ଆଜି କେତେ ଗୁଡ଼ାଏ ମାନସିକ ଶାନ୍ତି ମଧ୍ୟ ଆଜି ରହିବ। ମନଟି ଆଜି ପୁରା ପ୍ରସନ୍ନତା ଆକାରରେ ଆଜି ଆପଣଙ୍କର କଟିବାର ଯୋଗ ଆଜି ରହୁଛି। ଏବଂ ଶତ୍ରୁମାନେ ଆଜି ନତମସ୍ତକ ଆପଣଙ୍କ ପାଖରେ ଆଜି ରହିବେ। କିଛି ଦ୍ରବ୍ୟ ଆଜି କ୍ରୟ କଲେ ଲାଭ ମଧ୍ୟ ମିଳିବ। ପୁରାତନ ବନ୍ଧୁ ଆଜି ମଧ୍ୟ ଆଜି ଆପଣଙ୍କ ସହିତ ଶୁଭ ଆଲୋଚନା ମଧ୍ୟ କରିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। କିଛି କଚେରୀ ମାମଲାରେ ଯେଉଁ ପଡ଼ିଛନ୍ତି, ତାହା ଆଜି କେତେକାଂଶରେ ସମାଧାନ ହେଉ, ନଚେତ୍ କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଧନ ମାନେ ବ୍ୟବସାୟରେ ତ ଲାଭ ରହୁଛି, ଧନ ବି ଖର୍ଚ୍ଚ ରହିବ। ଯେଉଁ ଧନ ଖର୍ଚ୍ଚରେ ଗୋଟେ ଗୋଟେ ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଖର୍ଚ୍ଚ ରହିବ। ତେଣୁ ଆଜି ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। କାହାରି ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ରହୁଛି। ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ବହୁତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଷଷ୍ଠ ଚନ୍ଦ୍ର କିନ୍ତୁ ଭୋଗ। ଦେଖିବେ ବିଗତ କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। ଅର୍ଥ ମଧ୍ୟ କେତେକାଂଶରେ ସମାଧାନ ହେବ। ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ବନ୍ଧୁମାନଙ୍କର ସହଯୋଗ ମିଳିବ। ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରାରେ ଲାଭଦାୟକ ଆଜି ଆଲୋଚନା ମଧ୍ୟ ରହିପାରେ। କିଛି ଶୁଭ କାର୍ଯ୍ୟ ହେତୁ, ମାନେ ଶୁଭ କାର୍ଯ୍ୟ ହେତୁ ଧନ ବି କିଛି ଖର୍ଚ୍ଚ ରହିବ, କିନ୍ତୁ ଆଜି ଆନନ୍ଦ ବା ମୌଜ ମଜଲିସରେ ସମୟଟି କାଟିବା ପାଇଁ ଆଜି ଆପଣଙ୍କର ସମୟଟି ଅନୁକୂଳ ଆଜି ରହୁଛି। କିଛି ବନ୍ଧୁମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଚାଲୁଥିଲା, କିଛି ମାନେ କୋର୍ଟ କଚେରୀ ମାମଲା ଯେଉଁ ପଡ଼ି ହନ୍ତସନ୍ତ ହେଉଥିଲେ, ଆଜି ଦେଖିବେ କେତେ ଗୁଡ଼ାଏ ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ଦେଖନ୍ତୁ, ଶତ୍ରୁମାନଙ୍କର ସମସ୍ୟା ଆସିବ, ଯେତେ ସମୟ ଭଲ ରହିଲେ ମଧ୍ୟ ସମସ୍ୟା ଆସିବ ଯେ, କିନ୍ତୁ ସେ ସମସ୍ୟା ଆପଣଙ୍କୁ ଏତେଟା କଷ୍ଟଦାୟକ ଆସିବ ନାହିଁ। ତେଣୁ ମାନସିକ ଖୁସି ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ମିଳିବ। ଆଶା ପ୍ରାପ୍ତିର ଆଜି ଯୋଗ ଆଜି ରହୁଛି। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି ଆନନ୍ଦିତ ଆଜି ରହିବେ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଦେଖିବା ପାଇଁ ଗଲେ ବହୁତ ବ୍ୟବସାୟର ଉନ୍ନତି ସହିତ ପାରିବାରିକ ଖୁସି ଆଜି ବହୁତ ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ନବମ ରାଶି ଧନୁରାଶି ରହୁଛି। ଆପଣଙ୍କୁ ବି ପଞ୍ଚମ ଚନ୍ଦ୍ର ବି ଆଜି ରହୁଛି। ଯେଉଁ କାର୍ଯ୍ୟରେ ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ ସେ କେତେ ଗୁଡ଼ିଏ କାମ ଆଜି ଆପଣଙ୍କର ହେଇଯିବ। ଅତ୍ୟଧିକ ପରିଶ୍ରମ ଟିକେ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ବ୍ୟବସାୟ ଯେଉଁ ଆପଣ ଆରମ୍ଭ କରୁଛନ୍ତି, ଆଜି ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ଆଜି ମିଳିବ। ଅର୍ଥ ଲାଭ ମଧ୍ୟ ଆଜି ରହିବ। ସମ୍ମାନ ବୃଦ୍ଧିର ଯୋଗ ଆଜି ରହୁଛି। ପାରିବାରିକ ଖୁସି ମିଳିବ। କିଛି ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କର ରହିବ। ଦେଖିବେ, ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ବିଗତ କିଛି ଦିନ ହେଲାଣି ଆପଣମାନେ ଭୋଗି ଚାଲୁଥିଲେ, ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଦେଖନ୍ତୁ, ଅର୍ଥ ଯେମିତି ଆଦାୟ ରହୁଛି, ଖର୍ଚ୍ଚ ବି ସେମିତି ରହିବ, କିନ୍ତୁ ଆଜି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। କାରଣ ଚନ୍ଦ୍ରମାନଙ୍କର ଆଜି ପ୍ରଭାବ ହେତୁ କେତେ ଗୁଡ଼ିଏ ଶୁଭ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। କିଛି ମାନେ ଭୂ ସମ୍ପତ୍ତି କ୍ରୟ କରିବାର ମଧ୍ୟ ଆଜି ଯୋଗ ଆଜି ରହୁଛି। ଘରକୁ ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁ କାମ ଗୁଡ଼ାକ ପେଣ୍ଡିଂ ହେଇ ରହିଥିଲା, ଆଜି କାମ ଗୁଡ଼ାକ ମଧ୍ୟ ଆଜି ଅଗ୍ରଗତି ମଧ୍ୟ ରହିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାମ ତାଙ୍କର ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର, ସେମାନେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଦେଖିବେ, କେତେ ଗୁଡ଼ାଏ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ଦଶମ ରାଶି ମକର ରାଶି ରହୁଛି। ଆପଣଙ୍କର ଚତୁର୍ଥ ଚନ୍ଦ୍ର ଭୋଗ, ଦେଖି ଚାହିଁ ଆଜି କାମ କରିବେ, ନଚେତ୍ କିଛି ରାଜଦଣ୍ଡ ଭୋଗ କରିବାର ଯୋଗ ଆଜି ରହୁଛି। ଦୂରସ୍ଥାନକୁ ଯାତ୍ରା କଲେ ଦେଖି ଚାହିଁ ଯାତ୍ରା କରିବେ। କିନ୍ତୁ ଦେଖନ୍ତୁ, ଘରକୁ ବି ଆଜି ଆପଣଙ୍କର ଭଲ ସାଙ୍ଗସାଥିମାନେ ବି ଆଜି ଆସିବେ। କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିଛି ଯେଉଁ କିଛି ବିବାଦିତ ଆପଣ ହେଇପଡ଼ୁଥିଲେ, ବିବାଦର ଯେ ମୁକ୍ତି ମିଳିବା ଟିକେ ଆଜି କମ୍ ଟିକେ ରହିବ। କିନ୍ତୁ ପରିବାର ଭିତରେ ଗୋଟେ ଏକତ୍ରିତ ହୋଇ ଚଳିବାର ଯେଉଁ ମଜା ଆଜି ଆପଣ ଅନୁଭବ କରିବେ। କିମ୍ବା ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ଏତେଟା ଲାଭଦାୟକ ଆସିବ ନାହିଁ, କିନ୍ତୁ ଆପଣ ନିଜେ ଆଜି ଅନୁଭବ କରିବେ। ଅସତ୍ କାର୍ଯ୍ୟରେ ଅତ୍ୟଧିକ ଆଜି ଆସକ୍ତି ରହିବ ମନଟା, କିନ୍ତୁ ଯେଉଁ ଗୁଡ଼ାକ ଠିକ୍ କାମରେ ମନଟା ଟିକେ ରହିବା ଟିକେ ଆଜି କମ୍ ରହିବ। ତେଣୁ ସେଥିପାଇଁ ଆଜି ଆପଣଙ୍କୁ କିଛି ମାମଲାରେ ଆଜି ଛନ୍ଦି ହେଇବାକୁ ପଡ଼ିପାରେ। ତେଣୁ ଆଜ୍ଞା, ଆଜି ସତର୍କ ଟିକେ ରହିବେ। ପ୍ରତ୍ୟେକ କାମକୁ ବୁଦ୍ଧି ବିଚାରି କାମ କରନ୍ତୁ, କେବେ ବି ଆପଣଙ୍କୁ ଅସୁବିଧା ଆସିବ ନାହିଁ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି ଦେଖି ଚାହିଁକି କିଣାକିଣି କରନ୍ତୁ, ଲାଭ ମିଳିବ। ନଚେତ୍ କିଛି ଫସିଯିବାର ଆଜି ଆଶଙ୍କା ମଧ୍ୟ ଆଜି ଆସୁ। ହଠାତ୍ କୌଣସି ଗୋଟେ ଖବରକୁ ନେଇ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ। ଖର୍ଚ୍ଚାନ୍ତର ଆଜି ବହୁତ ଯୋଗ ରହୁଛି। ଋଣଗ୍ରସ୍ତ ବି ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ତେଣୁ ସତର୍କ ରହିବେ। ଆୟକୁ ଦେଖି ଆଜି ବ୍ୟୟ କରିବେ। କାହାରି ସହିତ କୌଣସି ପ୍ରକାର ଅପ୍ରୀତିକର ମନ୍ତବ୍ୟ ମାନ ଦିଅନ୍ତୁ ନାହିଁ। ହସି ହସି କାମ କରନ୍ତୁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ପ୍ରତ୍ୟେକ କାମ ଆପଣଙ୍କର ଆଜି ହେଇଯିବ। ଦାମ୍ପତ୍ୟ କଳହ ମଧ୍ୟ ଆଜି ଟିକେ ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏତେଟା ଆନନ୍ଦଦାୟକ ଆସିବ ନାହିଁ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଇଗିଣୀ ନଚେତ୍ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ବହୁତ ମାନସିକ ଶାନ୍ତି ସହିତ ଅର୍ଥ ମିଳିବ ଏବଂ ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ତୃତୀୟ ଚନ୍ଦ୍ର ଆଜି ଭୋଗ। କେତେ ଗୁଡ଼ିଏ କାମରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି ମାନେ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ ଆଜି ମଧ୍ୟ କିଛି ଗର୍ବ ଅନୁଭବ କରିବେ। ଦ୍ରବ୍ୟ ପ୍ରାପ୍ତି ରହିବ। କିଛି ନୂଆ ନୂଆ କାର୍ଯ୍ୟରେ ଆଜି ବହୁତ ମନଟା ଆଜି ଖୁସି ରହିବ ବା କିଛି ଭୂ ସମ୍ପତ୍ତି ଲାଭର ବା କ୍ରୟ କରିବାର ଯୋଗ ରହୁଛି, କିମ୍ବା କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ଆସିପାରେ। ଘରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିବ। ତା ସହିତ ବିଭିନ୍ନ ପ୍ରକାର ଦିଗରୁ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। କଥା ଦେଇକିରି କଥା ରକ୍ଷା କରିପାରିବେ, ଆଜି ଆପଣ ସକ୍ଷମ ରହିବେ। ବହୁତ ମାନସିକ ଖୁସି ମିଳିବ। ମାମଲା ମଧ୍ୟ କେତେକାଂଶରେ ଆପଣଙ୍କର ସମାଧାନ ହେବ। ଦୂରସ୍ଥାନକୁ ଯାତ୍ରାରେ ମଧ୍ୟ ଆଜି ଲାଭଦାୟକ ରହୁଛି। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ହେବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଆଜି ବାଇଗିଣୀ କିମ୍ବା ନୀଳ ରଙ୍ଗ କିମ୍ବା କଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ସବା ଶେଷ ରାଶି ମୀନ ରାଶି ରହୁଛି। ଦ୍ୱିତୀୟ ଚନ୍ଦ୍ର ଦେଖିବେ, ବାଣିଜ୍ୟ ବ୍ୟବସାୟ ଯେଉଁ କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ କମ୍ ରହିବ, କିନ୍ତୁ ଆଜି ମନ ମାନସିକ ସ୍ତର ଖୁସି ଆଜି ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ବନ୍ଧୁ ଲାଭ ଆଜି ରହିବ। କିଛି ପାରିବାରିକ ବିରୋଧ ଯେଉଁ ଆସୁଥିଲା, ବିରୋଧ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। କିଛି ଶୁଭ ଅନୁକୂଳ ଆଜି ମଧ୍ୟ ଆଜି ଆପଣ କରିପାରନ୍ତି, କିମ୍ବା ଘରେ ଯେଉଁ ପ୍ରକାର ଗୋଟେ ମାନେ ଅଶାନ୍ତିକର ବା ଅପ୍ରୀତିକର ପରିବେଶ ଚାଲିଥିଲା, ଆଜି ଗୃହରେ ଆଜି ଆପଣଙ୍କୁ ବହୁତ ସଫଳତା ମିଳିବ। ଅର୍ଥ ମଧ୍ୟ ଆଜି ମିଳୁଛି। ବ୍ୟବସାୟରେ ଲାଭ ମଧ୍ୟ ଆଜି ଅଳ୍ପ ଲାଭ ରହୁଛି, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ଆପଣଙ୍କର ଯେତିକି ଆଜି ସେତିକି ଆଜ୍ଞା ମିଳିଯିବ। ଜଣେ ଉଚ୍ଚ ବ୍ୟକ୍ତିଙ୍କ ସହିତ ଆଜି ମଧ୍ୟ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ମାନେ ଆଗକୁ ଆଗକୁ ବଢ଼ିବାର ଯେଉଁ ପ୍ରକାର ଗୋଟେ ପ୍ରୋସେସିଂ ଥାଏ, ଆଜି ଆପଣ ମଧ୍ୟ ଆଜି ଆଗକୁ ଆଗକୁ ଗଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଖୁସି ମିଳିବ। ମହିଳାମାନେ ମଧ୍ୟ ଆନନ୍ଦ ରହିବେ। ସନ୍ତାନମାନଙ୍କର ଖୁସି ହେତୁ ମନଟା ମଧ୍ୟ ପ୍ରଫୁଲ୍ଲଚିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକ ସ୍ତରରେ ଆଜି ବହୁତ ତାଙ୍କୁ ଆଜି ଶାନ୍ତି ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଜି ଆରାଧନା କରନ୍ତୁ। ଲିଙ୍ଗଙ୍କ ଉପରେ ଆଜ୍ଞା ସେ ରାଜା। ଭଗବାନ ଶଙ୍କରଙ୍କର ଅଶେଷ କୃପାରୁ ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହୁ, ଭଗବାନ ଆପଣଙ୍କର ପରିବାରକୁ ଆନନ୍ଦରେ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ, ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜ୍ଞା ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।